ଆପଣମାନେ ଜାଣିଛନ୍ତି ଯେ ଯେ ମଣିଷ ମନ୍ଦିର ଯାଆନ୍ତି ବା ଘରେ ପୂଜା କରନ୍ତି, ସେତେବେଳେ ସେ କ'ଣ କରନ୍ତି ନା ଦୀପ ଜାଳିଥାନ୍ତି ଏବଂ ଦୀପ ଜାଳି ନିଜର ଇଚ୍ଛା, ନିଜର ବିଭିନ୍ନ ପ୍ରକାର କାମନାକୁ ହିଁ ପୂରଣ କରିବା ପାଇଁ ସେମାନେ ସକାଳୁ ବା ସନ୍ଧ୍ୟାବେଳେ ଦୀପ ଜାଳିଥାନ୍ତି। କିନ୍ତୁ ପ୍ରକୃତରେ ଦୀପ ମାନେ କ'ଣ, ତାହା ଆଲୋଚନା କରିବା। ତାହାପରେ ଆମେ ଆଲୋଚନା କରିବା କେଉଁ ଦୀପ ଜାଳିଲେ ମଣିଷ ପ୍ରକୃତରେ ପୂର୍ଣ୍ଣ ଆନନ୍ଦ ପାଏ। ପ୍ରଥମେ ଆଲୋଚନା କରିବା ଦୀପ ମାନେ କ'ଣ। ମୋ ମତରେ ଦୀପ ଅର୍ଥ ହେଉଛି ଏଇଆ: ଦି ଅର୍ଥ ଦିଅନ୍ତୁ, ପ ଅର୍ଥ ପରମାତ୍ମାଙ୍କୁ, କେବଳ ପରମାତ୍ମାଙ୍କୁ ଦୀପ ଦିଅନ୍ତୁ। କାହାକୁ ନା ପରମାତ୍ମାଙ୍କୁ। କାରଣ ଦୀପ ମୋ ମତରେ ହେଉଛି ଆତ୍ମାଙ୍କୁ, ମଣିଷଙ୍କୁ ନୁହେଁ। କୌଣସି ମୃତ ବା ଜୀବିତ ମଣିଷଙ୍କୁ ଦୀପ ଜାଳିଲେ ପରମାତ୍ମା ଅସନ୍ତୁଷ୍ଟ ହେଇଥାନ୍ତି, କାରଣ ଅଗ୍ନି ହେଉଛନ୍ତି ସ୍ୱୟଂ ନିଜେ ପରମାତ୍ମାଙ୍କର ସୃଷ୍ଟି। ଆପଣ ଜାଣିଛନ୍ତି ଅଗ୍ନିର ଶ୍ଳୋକ କ'ଣ? ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର ପ୍ରଜାପତେ ତ୍ୱମେବ ଜଗତନାଥଂ ଅଗ୍ନି ରୂପଂ ନମସ୍ତୁତେ। ଅଗ୍ନି ଏକ ଛୋଟ ଜିନିଷ ନୁହେଁ, ଯାହାକି ପରମାତ୍ମାଙ୍କର ସୃଷ୍ଟି। ତେଣୁ ସେଇ ଦୀପ ହିଁ ପରମାତ୍ମାଙ୍କୁ ଦିଅନ୍ତୁ। ଆପଣ ଜାଣିଲେ ଦୀପ ମାନେ କ'ଣ? ଦି ଅର୍ଥ ଦିଅନ୍ତୁ, ପ ଅର୍ଥ ପରମାତ୍ମାଙ୍କୁ, ମୋ ମତରେ।